हेलो फ्रेंड्स, आज आमे 2020ର ମିସ୍ ଇଣ୍ଡିଆ ରନର୍ସ ଅଫ୍ ମାନ୍ୟା ସିଂଙ୍କ ବିଷୟରେ ଜାଣିବା। ମାନ୍ୟା ସିଂ 2001 ମସିହାରେ ଉତ୍ତରପ୍ରଦେଶର କୁଶିନଗରରେ ଜନ୍ମଗ୍ରହଣ କରିଥିଲେ। ମାନ୍ୟା ତାଙ୍କ ପିଲାଦିନରେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ସେ ପିଲାଦିନରେ ଦରିଦ୍ର, ଘରୋଇ ହିଂସା ଏବଂ ସାମାଜିକ ଡିସ୍କ୍ରିମିନେସନର ଶିକାର ହୋଇଥିଲେ। ଏ ସହିତ ସେ ପିଲାଦିନ ଅଧ୍ୟୟନରୁ ବାଦ ପଡ଼ିଥିଲେ। ଦାରିଦ୍ର୍ୟ ତଥା ଆର୍ଥିକ ସମସ୍ୟା ହେତୁ ତାଙ୍କୁ ତୃତୀୟରୁ ଅଷ୍ଟମ ଶ୍ରେଣୀ ପରେ ଅଧ୍ୟୟନ ଛାଡ଼ିବାକୁ ପଡ଼ିଥିଲା। ସେ ଏକ ସାକ୍ଷାତକାରରେ କୁହନ୍ତି, ମୁଁ ଅନେକ ରାତି ଖାଦ୍ୟ ଏବଂ ନିଦ ବିନା ବିତାଇଛି। ମୁଁ ଅନେକ ଅପରାହ୍ନରେ ମାଇଲ ମାଇଲ ଚାଲିବାରେ ବିତାଇଛି। ମୋର ରକ୍ତ, ଝାଳ ଏବଂ ଲୁହ ମୋ ସ୍ୱପ୍ନକୁ ସାକାର କରିବାକୁ ସାହସରେ ମିଶିଥିଲା। ଜଣେ ରିକ୍ସା ଡ୍ରାଇଭର ଡକ୍ଟର ହୋଇଥିବାରୁ ମୋର କିଶୋର ଅବସ୍ଥାର କାମ ଆରମ୍ଭ କରିବାକୁ ପଡ଼ୁଥିବାରୁ ମୋତେ ସ୍କୁଲରେ ପଢ଼ିବାର ସୁଯୋଗ ମିଳିନଥିଲା। ମୋର ସମସ୍ତ ପୋଷାକ ହ୍ୟାଣ୍ଡ ମି ଡାଉନ୍ ଥିଲା। ମୁଁ ପୁସ୍ତକ ପାଇଁ ଇଚ୍ଛା କରୁଥିଲି, କିନ୍ତୁ ଭାଗ୍ୟ ମୋ ଏଗେନଷ୍ଟରେ ଥିଲା। ମୋ ମା' ଯୋଗାଇବା ପାଇଁ ବହୁତ କଷ୍ଟ କରିଥିଲେ। ଏଗୁଡ଼ିକ ଏତେ ଗୁଡ଼ିଏ ସମସ୍ୟାର ଘେରି ରହିଥିବା ସତ୍ତ୍ୱେ ମାନ୍ୟ ହାର ମାନିନଥିଲେ ଏବଂ ନିଜେ କିଛି କରିବାକୁ ନିଷ୍ପତ୍ତି ନେଇଥିଲେ। ଯେତେବେଳେ ତାଙ୍କୁ 14 ବର୍ଷ ହୋଇଥିଲା, ସେ ମୁମ୍ବାଇରେ ଘରୁ ବାହାରକୁ ଯିବାକୁ ସ୍ଥିର କଲେ ଏବଂ ଅନ୍ୟତ୍ର ସ୍ଥାନାନ୍ତର ହେଲେ। ସେ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ପାଇଁ କାର୍ଯ୍ୟ କରିବାକୁ ମନସ୍ଥ କରିଥିଲେ, ଯେଉଁଠାରେ ସେ ସନ୍ଧ୍ୟାରେ ପିଜା ହଟ୍ରେ କାମ କରୁଥିଲେ, ଡିଶ୍ ଏବଂ ପ୍ଲେଟ୍ ଧୋଇ ରାତିରେ କଲ୍ ସେଣ୍ଟରରେ କାମ କରୁଥିଲେ। ସେ ତାଙ୍କ ଅଫିସରେ ପହଞ୍ଚିବା ପାଇଁ ଘଣ୍ଟା ଘଣ୍ଟା ଧରି ଚାଲୁଥିଲେ, ତାହା ତାଙ୍କୁ ରିକ୍ସା ଭଡ଼ା ବଞ୍ଚାଇ ଦେଇଥିଲା। ଚାକିରିରୁ ତାଙ୍କର 2 ଥର ଭୋଜନ ବ୍ୟବସ୍ଥା କରାଯାଇଥିଲା ଏବଂ ମାନ୍ୟା ଅବଶିଷ୍ଟ ଟଙ୍କା ସହିତ ଅଧ୍ୟୟନ ଜାରି ରଖିଥିଲେ। ମାନ୍ୟା ମଧ୍ୟ ତାଙ୍କ ଅଧ୍ୟୟନରେ ଜଣେ ଉଜ୍ଜ୍ୱଳ ଶିଶୁ ଥିଲେ। ସେ 80%ରୁ ଅଧିକ ସ୍କୋର କରି 10th ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ସେ ଏପରି ପରିସ୍ଥିତିରେ ମଧ୍ୟ ଅବିସ୍ମରଣୀୟ ସାହସ ପ୍ରଦର୍ଶନ କରି ତାଙ୍କର ପରବର୍ତ୍ତୀ ଅଧ୍ୟୟନ ଜାରି ରଖିଥିଲେ ଏବଂ ମଧ୍ୟବର୍ତ୍ତୀ ପରୀକ୍ଷାରେ ଟପର୍ ହୋଇଥିଲେ, ଯାହା ତାଙ୍କୁ ବିଦ୍ୟାଳୟରେ ଶ୍ରେଷ୍ଠ ଛାତ୍ରୀ ପୁରସ୍କାର ପ୍ରଦାନ କରିଥିଲା। ମଧ୍ୟବର୍ତ୍ତୀ ଅଧ୍ୟୟନ ସମାପ୍ତ କରିବା ପରେ ସେ ସ୍ନାତକୋତ୍ତରର ତୃତୀୟ ବର୍ଷରେ UPSC ପରୀକ୍ଷା ପାଇଁ ମଧ୍ୟ ପ୍ରସ୍ତୁତ ହୋଇଥିଲେ। ସେ ଇନଷ୍ଟାଗ୍ରାମରେ ନିଜର ସଂଘର୍ଷପୂର୍ଣ୍ଣ ଦିନ ପୋଷ୍ଟ କରିଥିଲେ ଏବଂ ତାହା କହିଥିଲେ, 14ରେ ମୁଁ ଘରୁ ଦୂରେଇ ଯାଇଥିଲି। ମୁଁ କୌଣସି ପ୍ରକାରେ ଦିନରେ ମୋର ଅଧ୍ୟୟନ ସମାପ୍ତ କରିବାକୁ ପରିଚାଳନା କଲି। ସନ୍ଧ୍ୟାରେ ଏକ ଡିଶ୍ ୱାସର୍ ହୋଇଗଲି ଏବଂ ରାତିରେ ଏକ କଲ୍ ସେଣ୍ଟର କାମ କଲି। ବହୁତ ସ୍ଥାନ ମୁଁ ଘଣ୍ଟା ଘଣ୍ଟା ଚାଲି ରିକ୍ସା ଭଡ଼ା ବଞ୍ଚାଇଥିଲି। ଏହା ଥିଲା ମାନ୍ୟ ସିଂଙ୍କ ସଂଘର୍ଷପୂର୍ଣ୍ଣ ଜୀବନଯାତ୍ରା। ଇଫ୍ ୟୁ ଲାଇକ୍ ଦିସ୍, ପ୍ଲିଜ୍ ସ୍ପ୍ରେଡ୍ ଦ ନଲେଜ୍ ଆଣ୍ଡ ଗିଭ୍ କମେଣ୍ଟସ୍ ଇଫ୍ ଏନି ଆଡିସନାଲ୍ ଚେଞ୍ଜେସ୍ ରିକ୍ୱାର୍ଡ। ସେୟାର ଇଟ୍ ୱିଥ୍ ୟୋର୍ ଫ୍ରେଣ୍ଡ, ସବସ୍କ୍ରାଇବ୍ ଦିସ୍ ଚ୍ୟାନେଲ୍ ଆଣ୍ଡ ପ୍ରେସ୍ ଦ ବେଲ୍ ଆଇକନ୍ ଫର୍ ନଟ୍ ମିସିଂ ଇମ୍ପୋର୍ଟାଣ୍ଟ ଅପଡେଟ୍ସ। ଆଣ୍ଡ ଲାଷ୍ଟଲି, ଥ୍ୟାଙ୍କ୍ସ ଫର୍ ୱାଚିଂ। ଜୟ ହିନ୍ଦ୍, ଜୟ ଭାରତ ମାତା।